ନଭେମ୍ବରରେ ମରୁଡ଼ି ସ୍ଥିତି, ଫସଲ ଅମଳ ସମୟରେ ମାଟି ଫାଟି ଆଁ କରିଛି, ପାଣି ଅଭାବରୁ ମରିଗଲାଣି ଧାନ ଗଛ, କାମ କରୁନି ଜଳସେଚନ ପ୍ରକଳ୍ପ। ବୌଦ୍ଧ ଓ ଗଞ୍ଜାମରେ ଚିନ୍ତାଜନକ ସ୍ଥିତିରେ ଜଳଭଣ୍ଡାର, ଚବିଶ ବର୍ଷର ବିଜେଡି ସରକାରର ଅପାରଗତାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଚାଷୀ। ବୌଦ୍ଧ ଜିଲ୍ଲାରେ ଭୟାବହ ମରୁଡ଼ି ପରିସ୍ଥିତି, ଫସଲ ଅମଳ ସମୟରେ ଫାଟିଲାଣି ଚାଷ ଜମି। ବୌଦ୍ଧ ବ୍ଲକ ଶଗଡ଼ା ପଞ୍ଚାୟତ ଓ କଣ୍ଟାମାଳ ବ୍ଲକର ଚବିଶଟି ପଞ୍ଚାୟତର ବହୁ ଗାଁରେ ବର୍ଷା ଅଭାବରୁ ଧାନ ଗଛ ଶୁଖି ପାଳ ହୋଇଗଲାଣି। ଶଗଡ଼ା ଓ ବରଗଛା ପଞ୍ଚାୟତରେ ବର୍ଷା ଅଭାବରୁ ଅବସ୍ଥା ସବୁଠୁ ଖରାପ, ସ୍ଥାୟୀ ଜଳସେଚନ ବ୍ୟବସ୍ଥା ନାହିଁ, ବହୁ ଉଠା ଜଳସେଚନ ପ୍ରକଳ୍ପ ବି ଅଚଳ। ଶଗଡ଼ାରେ ବାଘ ଜଳସେଚନ ପ୍ରକଳ୍ପ ଥିଲେ ବି ପାଣି ଉପର ମୁଣ୍ଡକୁ ପହଞ୍ଚୁନାହିଁ। ଉଭୟ ପଞ୍ଚାୟତର 43ଟି ଗାଁରେ ଚାଷ ଗୁରୁତର ଭାବେ ପ୍ରଭାବିତ ହୋଇଛି। ବର୍ଷାର ଅଭାବରୁ ତ ସବୁ ଧାନ ଧୁନା ମରିଗଲାନ ସବୁ, ଆର୍ କାଣା କର୍ମତା, ସେମାନେ ହତାଶ ହୋଇ ରହିଲୁନ। ଆର୍ ସରକାର ଆମର ଏ ମରୁଡ଼ି ପାଇଁ ସୁବିଧା ଟିକେ କରୁ, ପୁଡ଼ାମରରେ ଗୋଟେ ବଡ଼ ଦର ଅଛେ, ସେନେ ମେଡ଼ା ପଏଣ୍ଟ ବସିଲେ ଆମର 5-7 ଘର ଗାଁ ଉପକୃତ ହୋଇପାରତ, ଜଳ ଯୋଗାଣ ଲାଗିପାରତା। ସେନ୍କି ଗେଟ୍ ଗୁଡ଼ା ଯେଉଁ ରବର ସିଲ୍ ଆଣ୍ଡ ଅଦର୍ସ ଛୋଟ ଛୋଟ ଆଇଟମ୍ ପାଇଁ ଟିକେ ଲିକେଜ୍ ହେଉଥିଲା, ସେଇ ତାକୁ ବର୍ତ୍ତମାନ ସେଇ ଏଷ୍ଟିମେଟ୍ ଯେଉଁଟା କରାହେଇଛି ତାକୁ ଚେକ୍ କଲୁ ଯେ ହଁ ଏଇ 4 ଗେଟ୍, 1-4 ଆଉ ଇଏ ଗେଟ୍ ଗୁଡ଼ାର ତା'ର ସବୁ ଆଉଥରେ ରବର ସିଲ୍ ଚେକ୍ ଇଏ ହେବ। ଗଞ୍ଜାମରେ ବି ସ୍ଥିତି ସମାନ, ନିଅଣ୍ଟିଆ ବର୍ଷା କାରଣରୁ ଫାଳେଣି କରୁଛନ୍ତି ଚାଷୀ, ଅଧିକାଂଶ ସ୍ଥାନରେ ଶୁଖିଲା ପଡ଼ିଛି ଜମି। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଜିଲ୍ଲାରେ 184.82 mm ବର୍ଷା ହୋଇଛି, ଯାହାକି ଗଲା ବର୍ଷଠୁ 17% କମ୍, ଅକ୍ଟୋବର ମାସରେ 69% କମ୍ ଏବଂ ନଭେମ୍ବର ମାସରେ ଏବେ ସୁଦ୍ଧା ବର୍ଷାର ଆଦୌ ଦେଖା ଦର୍ଶନ ନାହିଁ। ଜିଲ୍ଲାର ସବୁ ଜଳଭଣ୍ଡାରରେ ଜଳସ୍ତର କମିଛି, ବାଘଲଟି ଜଳଭଣ୍ଡାରରେ 9%, ସୋରଡ଼ା ଖାଇରେ 25% ଏବଂ ହରଭଙ୍ଗୀରେ 5% ପାଣି ରହିଛି। ବିଜେଡି ସରକାର ସମୟରେ ହୋଇଥିବା ଅଧିକାଂଶ ଉଠା ଜଳସେଚନ ପ୍ରକଳ୍ପ ଅଚଳ, ଫଳରେ ଦୁର୍ଦ୍ଦଶା ଭୋଗୁଛନ୍ତି ଚାଷୀ। ଦୀର୍ଘ ଦିନ ହେଲା ବର୍ଷାର ଅଭାବ ହେତୁ ବର୍ତ୍ତମାନ ଏବେ ଧାନକୁ ପର୍ଯ୍ୟାପ୍ତ ପରିମାଣର ପାଣି ଦରକାର। ଏହି ସମୟରେ ଯେଉଁ 15 ଆଉ 16 କେନାଲ ଆମର ଏଠି ପାଣି ଯୋଗାଇବା କଥା, ଦୀର୍ଘ ଦିନ ହେଲା ଆଉ ପାଣି ଯୋଗାଇ ନାହାନ୍ତି, ଯାହାଫଳରେ କି ଏବେ ଯେଉଁ ଧାନ ବାହାରିବା ସମୟ ନିଶ୍ଚିତ ଭାବରେ ଧାନ କ୍ଷତି ଘଟିବ ଏବଂ ମରୁଡ଼ିର ଆଶଙ୍କା ଦେଖାଦେବ। ତେଣୁ ଆଜି ଆମେ ଜିଲ୍ଲାପାଳଙ୍କୁ ଦାୟୀପତ୍ର ଦେବା ପାଇଁ ଆସିଥିଲୁ। ଚାଷୀ ସମାଜ ସମସ୍ତ ଜମିକୁ ପାଣି ଯେମିତି ଯାଇପାରିବ 15 ଆଉ 16 କେନାଲରେ ପାଣି ଛାଡ଼ିବେ ତା ପାଇଁ ବ୍ୟବସ୍ଥା କରନ୍ତୁ, ନହେଲେ ଚାଷୀ ସମାଜ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ। ପାଣି ଅଭାବ ସକାଶେ ମିଳା ବେମାର ହେଇକିରି ତା ଉପରେ ଧାନ ତଟାଳିଆ ହେଇଗଲା, ଆଉ ଚାଷୀ ଆମେ ମରୁ ନା ବଞ୍ଚୁ, ଆମେ କ'ଣ ପାଇବି, କ'ଣ ସହଯୋଗ କର, ନହେଲେ ତ ଆମେ ବଞ୍ଚୁ, ଆମର ପିଲା ପରିବାର ସମସ୍ତେ ଦୁଃଖ କଷ୍ଟରେ ରହିଛନ୍ତି। ଗୋଟିଏ ପଟେ ଦକ୍ଷିଣ ଓଡ଼ିଶାରେ ବର୍ଷା ଅଭାବରୁ ଫସଲ ନଷ୍ଟ, ଅନ୍ୟପଟେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଯୋଗୁଁ ଚାଷୀଙ୍କ ଦୁର୍ଦ୍ଦଶା। ବାତ୍ୟା ଦାନା ସମୟରେ ଲଗାଣ ବର୍ଷାରେ ବନ୍ୟା ହେବାରୁ ହଜାର ହଜାର ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଛି, ପବନ ମାଡ଼ରେ ଧାନ ଗଛ ଶୋଇପଡ଼ିବାରୁ କେଣ୍ଡା ବାହାରି ପାରିନାହିଁ। ଅନେକ ଧାନ ଶୋଇକି ରହିଗଲା, ସେ ଗୁଡ଼ା ଉଠିପାରିଲାନି, ଯେହେକି ବର୍ତ୍ତମାନ ଧାନ ଶୋଇ ଉଠିଛି ସେ ଥୋଡ଼ ବି ବାହାରି ପାରୁନି, ଅନେକ ଧାନ ପଚିଯାଇଛି, ଆମେ ତା'ର କିଛି ଆଶା କରିପାରୁନୁ, କିଛି ତା'ର ରହିବ କି ଯିବ ତା'ର ଠିକ୍ ନାହିଁ। ଆଉ ସରକାର ଯଦି ଆମ ପ୍ରତି କିଛି ସହାନୁଭୂତି କରନ୍ତେ ଆମ ଚାଷୀଗୁଡ଼ଟି କିଛି ଉପକୃତ ହୁଅନ୍ତେ। କଥାରେ ଅଛି ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ତେବେ ଏଭଳି ସ୍ଥିତିରେ ନୂଆ ସରକାର ଜଳସେଚନ ପାଇଁ କି ତ୍ୱରିତ ପଦକ୍ଷେପ ନେଉଛନ୍ତି ଏବଂ କେତେ ଶୀଘ୍ର କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେଉଛନ୍ତି ତା ଉପରେ ନଜର। ବୌଦ୍ଧରୁ ସୀତାକାନ୍ତ ସିଂ, କଲିକଟରୁ ଅଶୋକ ତ୍ରିପାଠୀ ଏବଂ ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ସହ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।